ପୁଣି ଆସିଲା ଆଉ ଏକ ଓପିନିୟନ ପୋଲ। ରାଜ୍ୟରେ ଲୋକସଭା ନିର୍ବାଚନରେ ଆଗରେ ବିଜେପି, ପ୍ରଶାନ୍ତ କିଶୋରଙ୍କ ପରେ ନ୍ୟୁଜ୍ ଏକ୍ସର ଓପିନିୟନ ପୋଲରେ ବିଜେପି ଏଥର ଲୋକସଭା ନିର୍ବାଚନରେ ଆଗରେ ରହିବ ବୋଲି ପୂର୍ବାନୁମାନ କରିଛି। ଲୋକସଭାରେ ବିଜେପିକୁ 14, ବିଜେଡ଼ିକୁ 7 କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି ଆକଳନ କରିଛି ନ୍ୟୁଜ୍ ଏକ୍ସ। 2019 ନିର୍ବାଚନରେ ବିଜେଡ଼ି 12, ବିଜେପି 8 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିଥିଲା। ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ପ୍ରଥମେ ପ୍ରଶାନ୍ତ କିଶୋର, ଏବେ ନ୍ୟୁଜ୍ ଏକ୍ସ, ପୂର୍ବରୁ ମଧ୍ୟ ଅନେକ ଓପିନିୟନ ପୋଲ ଗୋଟିଏ କଥା କହିଛନ୍ତି କି 2024 ନିର୍ବାଚନରେ ବଢ଼ୁଛି ବିଜେପି, ଖସୁଛି ବିଜେଡ଼ି, ଏବଂ ଖାସ କରି ଲୋକସଭା ସିଟ୍ କଥା ଯଦି କହିବା ବିଜେପିର ପଲ୍ଲା ବେଶ ଭାରି ରହିଛି। ପ୍ରଦୀପ୍ତ, ନିହାତି ନିର୍ମା, ଯାହା ନ୍ୟୁଜ୍ ଏକ୍ସର ଓପିନିୟନ ପୋଲ ଆସିଛି ସେଥିରୁ ସ୍ପଷ୍ଟ ହେଉଛି ଯେ ବିଜେପିର ସିଟ୍ ସଂଖ୍ୟା ଲୋକସଭାରେ ଓଡ଼ିଶାରୁ 6 ସିଟ୍ ବଢ଼ିବ ଏବଂ ବିଜେଡ଼ିର ଯାହା 12 ରହିଛି ତାହା ଶକ୍ତିକି 7, ଅର୍ଥାତ୍ ବିଜେଡ଼ିର ଲୋକସଭାରେ ଯୋଉ ଯେତିକି ପ୍ରାର୍ଥୀ ଦେଇଛନ୍ତି ସେଥିମଧ୍ୟରୁ ଅଧିକାଂଶ ପ୍ରାର୍ଥୀ ହାରିବେ ଏବଂ 7 ଜଣ ପ୍ରାର୍ଥୀ ହିଁ ପ୍ରାର୍ଥୀଙ୍କର ହିଁ ବିଜୟ ହବ ବୋଲି ଯାହା ଆକଳନ କରିଛି ନ୍ୟୁଜ୍ ଏକ୍ସ। ଏବଂ ତା ସହିତ ବିଜେପିର ଯେଉଁ ପ୍ରାର୍ଥୀ ସବୁ 21 ଲୋକସଭାରେ ଦେଇଛି ସେଥିରୁ 14 ଜଣ ପ୍ରାର୍ଥୀଙ୍କର ବିଜୟ ହବ, ଅର୍ଥାତ୍ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଉପରେ ଲୋକ ଭରସା କରିବେ ବୋଲି ଏହା ନ୍ୟୁଜ୍ ଏକ୍ସର ଓପିନିୟନ ପୋଲରୁ ଜଣାପଡ଼ିଛି। ଏବଂ ଆପଣ ଯାହା କହୁଥିଲେ ପୂର୍ବରୁ ସେ ପ୍ରଶାନ୍ତ କିଶୋର, ଯିଏକି ବିଶ୍ଳେଷକ, ସିଏ ମଧ୍ୟ ଆକଳନ କରିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି 1 ନମ୍ବରରେ ରହିବ, ଅର୍ଥାତ୍ ଏଇ ଲୋକସଭାର ସିଟ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖିକି ସିଏ ଏଇ ଆକଳନ କରିଛନ୍ତି ବୋଲି କୁହାଯାଇପାରିବ। ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ସର୍ଭେ ରିପୋର୍ଟ, ଆପଣ ଇଣ୍ଡିଆ ଟୁଡେ ସର୍ଭେ କଥା କୁହନ୍ତୁ, ଟାଇମ୍ସ ଅଫ୍ ସର୍ଭେ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏବଂ ସର୍ଭେ ସଂସ୍ଥାଙ୍କର ରିପୋର୍ଟ କହୁଛି ଯେ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି, ଯାହା ତୁଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପାଖାପାଖି 24-25 ବର୍ଷ ଧରିକି ଓଡ଼ିଶାରେ ଶାସନରେ ରହିଲେଣି, ତାଙ୍କର ଲୋକପ୍ରିୟତା ଧୀରେ ଧୀରେ କମୁଛି। ତେଣୁ ଏଇସବୁ ଯଦି ଆମେ ରିପୋର୍ଟକୁ ଅନୁସରଣ କରିବା ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଥର ଆସ୍ଥା ପ୍ରକଟ କରିବେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଯେହେତୁ ବିଜେପି ମଧ୍ୟ ଟାର୍ଗେଟ ରଖିଛି ଲୋକସଭାରେ ଏଥର 400, ଏନ୍ଡିଏ ମେଣ୍ଟ ସହିତ 400 ପାର ଏବଂ ଏକାକି 380 ସିଟ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ଏଇସବୁ କୁ ଦୃଷ୍ଟିରେ ଦେଖିଲେ ନିଶ୍ଚିତ ଭାବରେ ଏଇ ଓପିନିୟନ ପୋଲ ଆଗକୁ କଣ ସଂକେତ ଦଉଛି ତାହା ନିଶ୍ଚିତ ଭାବରେ ଜଣାପଡ଼ୁଛି। ପ୍ରଦୀପ୍ତ ମହାପାତ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।